ଆଜିର ଗଳ୍ପ ଅବାଧ୍ୟ ଗାଈ। ଲେଖକ ଶ୍ରୀ ମନୋଜ ଦାସ। ଲେଖାଟି ଲେଖକଙ୍କର ମନୋଜ ଦାସ ପରିବେଷିତ ଉପକଥା ଶତକ ନାମକ ପୁସ୍ତକରୁ ଆସିଅଛି। ଅବାଧ୍ୟ ଗାଈ। ରମା ବଲ୍ଲଭର ନାତୁଣୀଟିଏ ହୋଇଥାଏ। ଭାରି ଦରକାର ଗୋଟାଏ ଦୁଧିଆଳି ଗାଈ, କିନ୍ତୁ ଗାଁରେ ଏପରିକି ନିକଟବର୍ତ୍ତୀ ଦୁଇ ତିନୋଟି ଗାଁରେ ସେମିତି ସବତ୍ସ ଗାଈଟିଏ କିଣିବାକୁ ମିଳିଲା ନାହିଁ। ଅଗତ୍ୟା ରମା ବଲ୍ଲଭ ଛକ୍ରୋଶ ଦୂରବର୍ତ୍ତୀ ସାପ୍ତାହିକ ଗୋରୁହାଟକୁ ଗଲା। ସେ ସାବଧାନିଆ ଗୃହସ୍ଥ, ବହୁତ ଖୋଜାଖୋଜି ପରୀକ୍ଷା ନିରୀକ୍ଷା ପରେ ଯଥାସମ୍ଭବ ଦର ଦସ୍ତୁର କରି ସେ ଗାଈଟିଏ କିଣିଲା। ଭାରି ସୁଧାର ମନେ ହେଉଥାଏ, ଶାବକଟି ମନୋରମ। ସେ ମୂଲ୍ୟବାନ ସଉଦା ସରିବା ବେଳକୁ ବେଳ ରତରତ, ହାଟ ଭାଙ୍ଗିଗଲାଣି, ବିକ୍ରେତା ବାପୁଡ଼ା ଟଙ୍କା ଧରି ବାହୁଡ଼ି ଗଲାଣି। ରମା ବଲ୍ଲଭ ସେତେବେଳକୁ ଯାଇ ତା ଗାଁ ଅଞ୍ଚଳରୁ କେହି ଆସିଛନ୍ତି କି ନାହିଁ ଜାଣିବାକୁ ହାଟ ବାହୁଡ଼ା ଲୋକଙ୍କ ଆଡ଼େ ଦୃଷ୍ଟିପାତ କଲେ, କିନ୍ତୁ ସେମିତି କେହି ତା ଆଖିରେ ପଡ଼ିଲେ ନାହିଁ। ଠିକ୍ ଅଛି, ସେ ଗାଈଟିକୁ ଧରି ଏକୁଟିଆ ଯିବାରେ ବା ଅସୁବିଧା କ'ଣ? କିନ୍ତୁ ଅସୁବିଧା ଦେଖାଦେଲା ଯଥାଶୀଘ୍ର। ଗାଈଟି ଅଚଳ ଠିଆ ହୋଇ ରହିଲା, ବହୁତ ଟଣାଓଟରା କଲେ ପାଦେ ଦୁଇ ପାଦ ଅଗ୍ରସର ହୁଏ, କିନ୍ତୁ ତାପରେ ଯେମିତିକୁ ସେମିତି। ରମା ବଲ୍ଲଭ ତାକୁ ପଛରୁ ଠେଲିଲା, ଫଳ ହେଲା ସେଇ ପାଦେ ଦୁଇ ପାଦ ପ୍ରଗତି ମାତ୍ର। ଆରେ ମା, ତୋ ଆଗ ଖାଉନ୍ଦ ଅପେକ୍ଷା ମୁଁ ତତେ ଭଲରେ ରଖିବି, ବହୁତ ଆଦର କରିବି, ରମା ବଲ୍ଲଭ ଗାଈକୁ ବୁଝାଇବାର ଚେଷ୍ଟା କଲା, ଫଳ ହେଲା ନାହିଁ। ସେମିତି ଅସହାୟ ସେ କେବେ ଅନୁଭବ କରିନଥିଲା। କାହିଁକି ଗାଈ କିଣିବାକୁ ଏତେ ବାଟ ଆସିଲା? ଏଭଳି ସମସ୍ୟା ଦେଖାଦେଇପାରେ ବୋଲି କେମିତି ତା ମୁଣ୍ଡକୁ ଜୁଟି ନଥିଲା କି କେହି ତାକୁ କହିନଥିଲେ? ସେ କାନ୍ଦ କାନ୍ଦ ହୋଇଗଲା। ସେ ଆସି ଗୋସାପଟାଏ ହେଲାଣି, ଆଉ କ'ଣ ବଳ ଅଛି ଗାଈକୁ ରାତି ସାରା ଟାଣୁଥିବ? ବାବୁ, ଗାଈଟିକୁ ଘରକୁ ନେଇଯିବାକୁ ଚାହୁଁ ତ? ପଚାରିଲେ ଜଣେ ପଥଚାରୀ। ସାଧୁଟିଏ ଭଳି ଦିଶୁଥିଲେ, ଆଉ କ'ଣ? ଅଧା ବିରକ୍ତି ଓ ଅଧା ଆଶାରେ ଉତ୍ତର ଦେଲା ରମା ବଲ୍ଲଭ। ଖୁବ୍ ସହଜରେ ନେଇଯାଇ ହେବ କହି ସାଧୁ ବାଛୁରୀଟିକୁ କୋଳ କରି ଚାଲିବାକୁ ଲାଗିଲେ। ତତ୍କ୍ଷଣାତ୍ ଥରେ ହମ୍ବାରଡ଼ି ଛାଡ଼ି ଗାଈ ତାଙ୍କୁ ଅନୁସରଣ କଲା। କିଛି ସମୟ ଉତ୍ତାରୁ ସାଧୁ ବାଛୁରୀଟିକୁ ରମା ବଲ୍ଲଭକୁ ଧରାଇ ଦେଇ ହସି ହସି ବିଦାୟ ନେଲେ। ରମା ବଲ୍ଲଭ ଯଥା ସମୟରେ ଘରେ ପହଞ୍ଚିଲା। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଏ କାହାଣୀର ଗୋଟାଏ ରୂପର ବର୍ଣ୍ଣନା ଦେଇ ଶ୍ରୀ ବିଜୟକୃଷ୍ଣ ଗୋସ୍ୱାମୀ କହନ୍ତି, ବାଛୁରୀଟି ଖାଣ୍ଟି ଭକ୍ତର ପ୍ରତୀକ। ଯଦି ଜଣେ ସଚ୍ଚା ଭକ୍ତକୁ ଆଦର କରେ, ଭଗବାନ ତା ସଙ୍ଗେ ସଙ୍ଗେ ରହନ୍ତି। ଧନ୍ୟବାଦ।